ନମସ୍କାର ବନ୍ଧୁଗଣ, ଆମ ଦେଶ ଭାରତରେ ପ୍ରଚଳିତ କଏନ୍ ମୁଦ୍ରା ଗୁଡ଼ିକୁ ନିଶ୍ଚିତ ଦେଖିଥିବେ ଓ ତାକୁ ନେଇ ଦୋକାନମାନଙ୍କରେ କିଣାବିକା ମଧ୍ୟ କରିଥିବେ। ଆପଣଙ୍କ ମନରେ ନିଶ୍ଚିନ୍ତ ଭାବେ ପ୍ରଶ୍ନଟିଏ ଆସିଥିବ କି ଟଙ୍କିକିଆ କଏନ୍ରେ କାହିଁକି ବୃଦ୍ଧାଙ୍ଗୁଳି ଚିହ୍ନ ଥାଏ? ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, 2004 ପୂର୍ବରୁ ଟଙ୍କିକିଆ ମୁଦ୍ରାରେ ଗହମ ଗଛର ଚିହ୍ନ ରହିଥିଲା। ଏହା ଲୋକମାନଙ୍କୁ ଚାଷ କରିବା ପାଇଁ ଅନୁପ୍ରାଣିତ କରୁଥିଲା, କାରଣ ପୁରାତନ ସମୟରେ ଭାରତର ସବୁଠାରୁ ବଡ଼ ଅଭାବ ଓ ଚମତ୍କାର ସାମର୍ଥ୍ୟ ଉଭୟ ଖାଦ୍ୟଶସ୍ୟ ଓ ଚାଷ କରିବା ହିଁ ଥିଲା। ଏହାକୁ ଦର୍ଶାଇବା ପାଇଁ ପୂର୍ବରୁ ଟଙ୍କିକିଆ କଏନରେ ଗହମ ଗଛର ଚିହ୍ନ ଥିଲା। ପରେ ଏହା ପରିବର୍ତ୍ତନ ହୋଇ କଏନ ଗୁଡ଼ିକରେ ବୃଦ୍ଧାଙ୍ଗୁଳି ଚିହ୍ନ ଛପାଗଲା। ଏହା ଦୁଇଟି ଜିନିଷକୁ ଦର୍ଶାଇଥାଏ। ପ୍ରଥମଟି ଭାରତର ଭବିଷ୍ୟତ। ଏହି କଏନଟି ଭାରତର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥାଏ ଓ ଦ୍ୱିତୀୟଟି, ଏହି କଏନରେ ମହିଳାଙ୍କର ମୁଠା ଚିହ୍ନ ଥାଏ, ଯେଉଁଟା ମହିଳା ସଶକ୍ତିକରଣକୁ ବୁଝାଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଇଭଳି ଇଣ୍ଟରେଷ୍ଟିଂ ନୂଆ ନୂଆ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲ ଅଲଟୋଲ୍ଡ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ।